नहीं राधिका मो हृदय केवल मो राधिका पाखे अच्छे आ सबुदिन तुम पाखे ही रही तुमको मोठ कहीं केबे भी अलग कर ठीक अच्छे मुल को जाऊँ तुम्हें रेडी आस मते बाहर को शीघ्र बाहर कर राधिका मते बंदी भीतर उद्धार कर मु तते बहुत किछि कहबा को चाहू छी मते उद्धार कर मते उद्धार कर आउ हटात से तो संगे कथा वार्ता बंद कर देला ता ऊपर तंत्र प्रयोग कराय छी सेहिथि पाई तो संगे से कथा हि पारुनी तम दी जण कर वार्तालाप बंद कर दिया जाय छी एबे आउ सेटा फेरै आनिबा एते सहज नु सबकि जाणी एत सहज कथा नुह तू यही दुनिया रे रही अन्य दुनिया सागर जोड़ी हे चाहु सत्यर अनुसंधान करने को चाहु तू तो रास्ता एबे तते निजे खोजी बाहर करने को पड़ से जरियाटा कौन तते ही खोजी बाहर करने को पड़ ए जात्रा तते ही पड़ तुम पाखे पहुँचापी मुझे ना कि रास्ता निश्चय बाहर करी मुझे भी हो बंधुत्व तुमको मुक्त करदेवि तुमको कथा दौ तपसे अरे राधिका कुआडे गल ढेरी हो शीघ्र आस राधिका राधिका एबे जीवा ताल माँ बापा आपण मान भी आम सांगरे जाइले आमको बहुत भल लगि थांदा आपण मान भी साई बाबा को दर्शन हो जाए था अरे बाबा दर्शन तुम दिज जाऊ पुरा भाव आमर भी दर्शन हो गला आओ जहाँ जहाँ सब मनस्कामना अच्छे तुम बाबा मागि नब बाबा तुमको आशीर्वाद करूँ जमी तुम पुत्र सतानटे हो जिते शीघ्र संभव आम घर को उत्तर दायित्व आसीगले बहुत भल हम आम शीघ्र फेरी आसब चल बापा कौन सबू कहीकि गले
କଲେ ଏତିକି ନୁହଁ, ଆଉ ଟିକେ ଆଗରୁ ସେ ମତେ ପୁରା ଧମକେଇକି କହିଛନ୍ତି ଯଦି ଖୁବ ଶୀଘ୍ର ମୁଁ ତାଙ୍କ ଶୁଭ ଖବର ନ ଶୁଣେଇବି ତାହେଲେ ସେ ମତେ ଆଉ ମୋ ସ୍ୱାମୀ ମାନେ ଆପଣଙ୍କ ବଡ଼ ପୁଅଙ୍କୁ ଦିଅଙ୍କୁ ଏ ମଲ୍ରୁ ବାହାର କରିଦେବେ ଆଉ ରାସ୍ତାରେ ବସେଇଦେବେ। ମା ଆପଣ କୁହନ୍ତୁ ତ ମୋ ଭଳି ଖାନଦାନୀ ଝିଅ ଏତେ ଗରମରେ ରାସ୍ତାରେ କେମିତି ବସିବ? ବାପରେ ମା ଆପଣ କିଛି ଗୋଟେ କରନ୍ତୁ ପ୍ଲିଜ, ମା ପ୍ଲିଜ ଆପଣ କିଛି କରନ୍ତୁ। ଓହୋ ଲୋପା, ତୁ ଏମିତି ପିଲାଙ୍କ ଭଳିଆ କାହିଁକି କାନ୍ଦୁଛୁ? ତୁ ଏମିତି କାନ୍ଦିଲେ ନା ପୁରାପୁରି ଗୋଟେ କାର୍ଟୁନ ଭଳିଆ ଦେଖାଯାଉଛୁ, ଏକଥା ବୋଧେ ତୁ ଜାଣିନୁ। ଲୋପା ତୁ କାନ୍ଦିଲେ ଆଉ କିଛି ବି ହେଇପାରିବନି କି ମୁଁ ଏ ମାମଲାରେ ତୋର କିଛି ବି ସାହାଯ୍ୟ କରିପାରିବିନି, କାହିଁକିନା ମୁଁ ତୋ ବାପାଙ୍କ ସାଙ୍ଗରେ ଅଛି। କ'ଣ ଏମିତି ମା ମା ହଉଛୁ? ମା ମୋ କଥା ବୁଝୁ ନା, ମା ମା ହେଲେ ନା ମେ ମେ ଗୋଟେ ଛେଳି ପବିଲା ଭଳିଆ ଶୁଭୁଛି, ବନ୍ଦ କର ପାଠ। ମା ତୁ ଯଦି ମତେ ଏତେ ସମ୍ମାନ କରୁଛୁ, ମତେ ଶାଶୁ ମା ବୋଲି ମାନୁଛୁ, ତାହେଲେ ମୋର ଦେଖେବା ବାଟରେ ତୋର ଚାଲିବା କଥା ନା ନାହିଁ କହ। ଆରେ ସେଇ ଦିନ ପରା ତତେ ଆଉ ବିରାଜକୁ ଏତେ କରି ବୁଝେଇଲି, ତମଠୁ ହିଁ ଗୋଟେ ପିଲା ଦରକାର। ମୋର ଏକାନ୍ତ ଇଚ୍ଛା ତେ ଏ ପରିବାରକୁ ଯଦି ଗୋଟେ ଦାୟିତ୍ୱ ମିଳିବ ତାହେଲେ ତମ ଦି ଜଣଙ୍କଠୁ ହିଁ ମିଳୁ, ସେ ରାଧିକା ସାତ୍ୱିକଠୁ ଆଦୌ ନୁହେଁ। ହେଲେ ତମେ ଦି ଜଣ ଆଦୌ ଗୁରୁତ୍ୱ ଦେଲନି ମୋ କଥାକୁ, ହେ ଅଜ୍ଞାନ କଲ। ତୋ ଶ୍ୱଶୁର ଯଦି ତମ ଦି ଜଣଙ୍କୁ ଏ ଘରୁ ବାହାର କରିଦେବେ ତାହେଲେ ସେଥିରେ ମୁଁ କିଛି ବି କରିପାରିବିନି। ଲୋପା ଦେଖ, ଲୋପା ତମ ଦି ଜଣଙ୍କ ପାଖରେ ବହୁତ କମ୍ ସମୟ ଅଛି, ଯଦି କିଛି କରିବା କଥା ତାହେଲେ ଶୀଘ୍ର କର, ନହେଲେ ଏ ମହଲ ଛାଡ଼ିବା ପାଇଁ ତମେ ଦି ଜଣ ପ୍ରସ୍ତୁତ ହୋଇଯାଅ। ଏ ମୋ ମଜୁମୁରି ଭାଇଜାନ, ମୋର ଦିଲ ମୋର ମୋର ଦିଲ ଯିବ। ଅଦୁଆ ବୁଢ଼ା, ତଥାପି ଆମେ ମାଲ ପିଆକୁ ଟଙ୍କା ଦେଇଥିଲୁ, ହେଲେ ଇଆଡ଼େ ତୋ ଝିଅ ଜଙ୍ଗଲ ବେଲେ ଏଭଳିଆ ହଉଛି, ତମ ବାପ ଝିଅ ଦୁଇଟାଙ୍କୁ ଜମା ଛାଡ଼ିବୁନି। ଚାଲ ଚାଲ ଅଳିଆ ହଟା। ଆଲୋ ଏ ଝୁମୁରି, ସେମାନଙ୍କ ସାଙ୍ଗରେ କଜିଆ କର ନା ଲୋ, ତମର ସେମାନେ ଗୋଟେ ମାଲ ପିଆ ପାଇଁ ପଇସା ନବା କି ଦରକାର ଥିଲା? ତମକୁ ଟିକେ ଲାଜ ଲାଗୁନି ବାପା? ତମେ ମଦ ପାଇଁ ତମ ନିଜ ଝିଅକୁ ବିକି ଦଉଛ? ବିରାଜ ମୋ କଥା ଟିକେ ଶୁଣ,
देख बेटा मुना तुमको सफा सफा कह दे तुम सांगे रास्तार बस भिक मगवा झील मुद्दो नुह बापा जदि काली सकाळे सेमिति किछि भी पदक्षेप नियंते ताले मो बापा घर को चली जीवी एबे तुम पाखरे गोटी रास्ता बाकी अछि तुम एबे सीधा जाई बापा मां को कहिदियो सब सत कथा कहिदियो माने कहिदियो कि तुमर दोष अछि बोली तुम केबे भी बापा हे परबनि मो कथा शुणुच टे घंटा को देख राति नौटा बाजला अरे इे देखु ना ये शुणुच एत राति से राधिका सात्विक से पुरोहित घर फेरी ना से कौन आज राति से रहीबार उद्देश्य अच्छी ना कौन कहीं गोटे एम व्यस्त हो दी आसबिनि देख तुम पुर फोन आसीगला हरिओम बाबा सात्विक कौटी अच्छ किरे तुम माँ तुम दुहीं को बहुत मन पकुचे तो जानीचु बाबा राधिका को से न देखिले आद शांति मिले ना कहीं तुम दीज भारी गेला अरे तमें जहाँ पचार कथा से पचार ना से फेर पचार पचार ए बाबा सात्विक तुम्हें दुहे के सब आस घरे पहुँचुच ना बापा मु कौन कहली कि राधिका और मु आज घर को फेरुनु कहीं घर कहीं फेर एक्चुअली बापा हटात राधिका बापा देहटा टे खराब हो गला तो आज रात ये रही जाऊ आम घर को फेरी जब हो ठीक अच्छे ठीक अच्छे तुम्हें कल आस देखी चाहिए चल बाबा ठीक अच्छे बापा ये कौन है कि सात्विक कौन कहला आज रात पुरोहित घर रहीगले हेलो ए तू कहा को पचारी तो बाप घरे रहिबार निष्पत्ति नहीं गलु हाँ ता सांग को मो पु को भी सेठी अटके देलु अरे आमर इज्जत महत कौन रही गला एत बड़ जमीदार पु गोटे झोपड़ी पट्टी रे रहिब अरे तुम बाप झी दीटा को पूरा से चारि गजर झोपड़ी भी कम पड़ुची मो पु को तू कौटी रखिबु कौटे शोब से अबड़ा खबड़ा चटाण से शोब छी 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 तो मुह को टे लाच माड़ूनी तो स्वामी को तू एम सम्मान देखाऊ अरे मो पु जन्म है दिन टू राजकुमार भाया चली आसी मखमल पलंग से दौड़िया खटरे शोले तो आखे को निद आसब केमी मु सात्विक रही जमार कहनी से निजे रही निष्पत्ति अच्छा सी जदि निष्पत्ति गला ताले तू मना करदेलु शुण तोर से मिछ बहाना गुणा तो पाखरे थाउ मते बाजे कथा गुड़ा आद भी शुणाना कल सका पहु पहु मो पु को मो घर को तुरंत पठेदेबु आोर जदि तो बाप घरे रहिबार इच्छा अच्छे ना तो सेठी रही जा आराम रे रही जा आदो घर को फेरिबा दरकार नहीं तोर
ବାଃ ବହୁତ ବଢ଼ିଆ ମା, ଭଲ କଲେ ସେ କାଙ୍ଗାଳୁଣୀକୁ ତା ଔକାତ ଦେଖେଇଦେଲେ। ରାଧିକା ଯେମିତି ଏ ଘରକୁ ନିଜ ଘର ବୋଲି ଭାବନ୍ତି, ସେମିତି ମୁଁ ବି ରାଧିକା ବାପାଙ୍କ ଘରକୁ ନିଜ ଘର ଭାବିକି ରହିଗଲି। ଆଉ ନିଜ ଲୋକଙ୍କ ଘରେ ରହିଲେ ମାନ ସମ୍ମାନ କମେନି, ବରଂ ଆତ୍ମୀୟତା ଆଉ ଭଲ ପାଇବା ବଢ଼େ। ହଁ ସାତ୍ୱିକ, ତୁ ଆଜି ଯେଉଁମାନଙ୍କୁ ନିଜ ଲୋକ ବୋଲି ଭାବୁନୁ, ସେଇ ନିଜ ଲୋକ ହିଁ ଦିନ ଆସିବ ତତେ ଧୋକା ଦେବେ। ମନେ ରଖି ତା ତୋ ମା କଥା। ଦେଖ ମା, ମୋର ଅଫିସ ଯିବାର ଅଛି, ଆମର ଟାଇମ୍ ବି ହେଇଗଲାଣି, ସୋ ମୁଁ ତୁମ ସହିତ କିଛି ବି ଯୁକ୍ତିତର୍କ କରିବାକୁ ଚାହୁଁନି, ସୋ ପ୍ଲିଜ। ବାପାରେ କି ତୋଡ଼ ଶ୍ୱଶୁର ଘରେ ଦିନଟିଏ କ'ଣ ରହିଗଲେ କି, ତାଙ୍କର ତ ରଙ୍ଗ ହିଁ ବଦଳି ଯାଇଛି। କଂଗ୍ରାଚୁଲେସନ, ଆପଣ ବାପା ହେବାକୁ ଯାଉଛନ୍ତି। ଆପଣଙ୍କ ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି, ମୁଁ ଆସୁଛି। ମୋ ଗର୍ଭରେ କେବଳ ତମର ହି ପିଲା ଅଛି ବିରାଜ ବାବୁ, ତମେ ଏ କଥା ମାନିବାକୁ ପ୍ରସ୍ତୁତ କାହିଁକି ହଉ ନା ବିରାଜ ବାବୁ? ମୁଁ କହୁଛି ଏ ପିଲା କେବଳ ତମର, କେବଳ ତମର। ବିରାଜ ବାବୁ ତମେ ମାନିବାକୁ ପ୍ରସ୍ତୁତ କାହିଁକି ନୁହଁ? ଏ ପିଲା ତମର। ଆରେ କେମିତି ହବ, ଅସମ୍ଭବ, ଏଇଟା ହେଇପାରିବନି। ଏଇଟା ଏ ପିଲା ତମର କାହିଁକି ହେଇପାରିବନି? ମୋତେ ଜବାବ ଦିଅ ବିରାଜ ବାବୁ, ଜବାବ ଦିଅ। କାହିଁକି ନା ମୁଁ କେବେ ବାପା ହେଇପାରିବିନି, ମୁଁ ଗୋଟାଏ ପୁସ୍ତକ। ଏଇଟା କେମିତି ହେଇପାରିବ? ଚାନ୍ଦ ମୋ ପିଲାର ମା କେମିତି ହେଇପାରିବ? ପିଲାଟିଏ ଜନ୍ମ କରିବାର ସାମର୍ଥ୍ୟ ପରା ନାହିଁ ମୋର, ତାହେଲେ ତାହେଲେ ଏଇଟା କେମିତି ସମ୍ଭବ ହବ? କେମିତି ବିରାଜ ବାବୁ, ତମେ ସତରେ ଅନ୍ଧାରରେ ଅଛ। ତମେ ଯାହା କିଛି ବି ଭାବୁଛ ସେଇଟା ସମ୍ପୂର୍ଣ୍ଣ ଭୁଲ। ମୁଁ ବାଜି ମାରିକି କହୁଛି ଯେ ମୋ ଗର୍ଭରେ କେବଳ ତମରି ପିଲା ଅଛି। ତମେ ଏବେ ମୋ ସହିତ ହସ୍ପିଟାଲ ଚାଲ, ଆମେ ପୁଣି ଥରେ ଟେଷ୍ଟ କରିବା। ଚାନ୍ଦ ବାଧ୍ୟ କଲା ବୋଲି ମୁଁ ପୁଣି ଥରେ ମୋ ଟେଷ୍ଟ କରାଇଛି, ଏବେ ଏଇ ଟେଷ୍ଟ ରିପୋର୍ଟ ହିଁ ପ୍ରମାଣ କରିଦେଉଛି ଚାନ୍ଦ ସତ କହୁଛି ନା ମିଛ କହୁଛି। ସାନ୍ତେ, ଆପଣଙ୍କୁ ଦେଖା କରିବା ପାଇଁ ଅଫିସରୁ କିଏ ଜଣେ ଆସିଛନ୍ତି। ଆରେ ହଁ, ତାଙ୍କୁ ଗୋଟେ ଫାଇଲ ଦେବାର ଅଛି ଆକ୍ଚୁଆଲି। ଗୋଟେ କାମ କର, ତାଙ୍କୁ ଅପେକ୍ଷା କରିବାକୁ କହ, ମୁଁ ଫାଇଲ ନେଇକି ଯାଉଛି, ତୁ ଯା। ଆଜ୍ଞା। କୁଆଡ଼େ ଗଲା ସେ ଫାଇଲ? ଏଇଠି ତ ରଖିଥିଲେ। ସେ ଆକାଉଣ୍ଟସ ଫାଇଲଟା କେଉଁଠି ରଖିଲେ?
ଲୋପା କବାଟରେ ଆଉ ରଖିଦେଇଛି କି ଦେଖିବା। ତମେ ମୋ କବାଟ ଖୋଲି କ'ଣ ଦେଖୁଛ? ମୁଁ ମୋ ଆକାଉଣ୍ଟର ଫାଇଲ୍ ଖୋଜୁଥିଲି। ଏଇଟା କି ମେଡିସିନ ଲୋପା? ଏଇଟା ଏଇଟା ମୋ ମେଡିସିନ, ମୋ ସ୍କିନ୍ ମେଡିସିନ, ଆଣ୍ଟି ଏଜିଂ ପିଲ୍ସ। ୟାକୁ ଖାଇଲେ ନା ବୟସ ବଢ଼ିବନି। ସ୍କିନ୍ ମେଡିସିନ, ଷ୍ଟିକର ଲେବୁଲ କିଛି ବି ନାହିଁ। ଆରେ ବାବା, ଏଇଟା ଆୟୁର୍ବେଦିକ ମେଡିସିନ, ମୁଁ ଜଣେ ବୈଦ୍ୟଙ୍କଠୁ ଆଣେ। ସିଏ ଜଡ଼ିବୁଟି ମିଶାଇ ଏ ମେଡିସିନଟା ତିଆରି କରନ୍ତି। ଛାଡ଼ ସେ କଥା ବିରାଜ, ତମେ କହୁଥିଲ ନା ତମ ଫାଇଲ ତମେ ଖୋଜୁଥିଲ। ହଁ ହଁ, ମୁଁ ଫାଇଲ ଖୋଜୁଥିଲି। ଫାଇଲ କୋଉଠି ଅଛି? ତମର ସେ ଆକାଉଣ୍ଟ ଫାଇଲଟା ତମେ ତମେ ସେଇ ଡ୍ରରେ ରଖିଥିଲ। ଆରେ ହଁ ହଁ ହଁ, କରେକ୍ଟ କରେକ୍ଟ। ଥ୍ୟାଙ୍କ ୟୁ ଲୋପା, ଥ୍ୟାଙ୍କ ୟୁ। ବିରାଜ, ସେଇଟା ମୋ ମେଡିସିନ, ତମେ କ'ଣ ନେଇକି ଯାଉଛ? ଓ ସରି ସରି, ମୋର ମନେ ନାହିଁ, ନିଅ। ବାପାରେ, ମୁଁ ତ ଆଜି ଧରା ପଡ଼ିଯାଇଥାନ୍ତି। ମୁଁ ଯଦି ବୋତଲ ଉପରୁ ଲେବଲ୍ ବାହାର କରିନଥାନ୍ତି ତାହେଲେ ତ ବିରାଜ ଏଇଟା କି ମେଡିସିନ ଜାଣିଯାଇଥାନ୍ତେ। ନା ବାବା, ନା, ବିରାଜ କେବେ ବି ଜାଣିବା କଥା ନୁହେଁ ଯେ ମୁଁ ଏ ମେଡିସିନ ପିଲାପିଲି ନ ହେଉ ବୋଲି ଖାଉଛି। କାହିଁକିନା ମୁଁ ଆଦୌ ମା ହେବାକୁ ଚାହୁଁନି।